ବର୍ତ୍ତମାନ ସରକାର କରୁଛନ୍ତି ସେମାନଙ୍କର ଆତ୍ମନିର୍ଭର ପାଇଁ, ସେମାନେ ସେମାନଙ୍କର ସ୍ୱାବଲମ୍ବୀ ହେବା ପାଇଁ, ତାହେଲେ ସେମାନଙ୍କୁ କ'ଣ କରାଯାଉଛି? କୌଶଳ ବିକାଶ, ତାଙ୍କର ସାମର୍ଥ୍ୟ ଅନୁସାରେ ସେମାନେ କେତେ ପାଠ କରିଛନ୍ତି, ସେମାନେ କ'ଣ କରିପାରିବେ, ସେମାନଙ୍କୁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ସେ ଟ୍ରେନିଂ ଅନୁସାରେ ତାପରେ ସେମାନଙ୍କୁ କିଛି ଆର୍ଥିକ ଉପାର୍ଜନ, ସେ ଟ୍ରେନିଂ ନେଇସାରିଲା ପରେ କିଛି ଆର୍ଥିକ ଉପାର୍ଜନର ସେମାନଙ୍କର ରାସ୍ତା ଦେଖାଇ ଦିଆଯାଉଛି। ଯେଉଁମାନେ କିଛି କମ୍ପାନୀରେ ହେଉ ବା କିଛି ବହୁତ ଜିନିଷ ସେମାନେ ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ବହୁତ ଜିନିଷ ବନାଉଛନ୍ତି, ଲୋକାଲ କେଉଁଠି ନିଜେ ବନେଇକିରି ହେଉ, ସେ ଜିନିଷ ଗଭର୍ଣ୍ଣମେଣ୍ଟ ମାର୍କେଟିଂ କରିକି ଗଭର୍ଣ୍ଣମେଣ୍ଟ କ'ଣ ଜଣେ ମାର୍କେଟ କରିବାର ବ୍ୟବସ୍ଥା କରୁଛନ୍ତି। ବହୁତ ଜଣ ବହୁତ ଜିନିଷ, ଏଇ ଜ୍ୱାଙ୍ଗ ଭାଇ ଭଉଣୀ ହେଉ କି ଅନ୍ୟ ଭାଇ ଭଉଣୀ, ତାଙ୍କର କୌଳିକ ବୃତ୍ତି ଅଛି, କୌଳିକ ବୃତ୍ତି ଅନୁସାରେ ସେମାନେ ସବୁ ବହୁତ ଦିନରୁ ତାଙ୍କର ଭରଣ ପରି ପଶୁଛନ୍ତି। ସେମାନେ ସରକାର ଉପରେ କି ବି ଅନ୍ୟ ଉପରେ ନିର୍ଭର କରୁନାହାନ୍ତି, କିନ୍ତୁ ସେମାନେ ତାଙ୍କର ପେଟ ପାଟଣା କରୁଛନ୍ତି। କିନ୍ତୁ ଖାଲି କେବଳ କ'ଣ କରୁଛନ୍ତି, ଆମେ ସେ ଓଡ଼ିଆରେ ଗୋଟେ କଥା ଅଛି, ଢକେ ପିଅ ଦଣ୍ଡେ ଜିଅ, ଆମେ ଢକେ ପିଇକିରି ଦଣ୍ଡେ ଜିଛୁ, କିନ୍ତୁ ଆମେ ଯିବାକୁ ଚାହୁଁଛୁ, ଆମେ ଢକେ ପିଇ ଦଣ୍ଡେ ନାହିଁ, ଆମେ ପୁରା ପିଇବୁ ପୁରା ଯିବୁ। ଏଇ କଥାକୁ ଆମେ ସରକାର ସେ କଥା ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ନାହିଁ, ସମସ୍ତଙ୍କର ପାଖରେ ଆର୍ଥିକ ସମ୍ବଳ ରହୁ, ସମସ୍ତଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ରହୁ, ସମସ୍ତେ ସ୍ୱାସ୍ଥ୍ୟବାନ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରହିଲେ ଜଣେ ଯଦି ଅସ୍ୱାସ୍ଥ୍ୟ ଲୋକ ତା ଥିବ ତାଙ୍କ ପାଖରେ, ତାର ଯଦି ସାମର୍ଥ୍ୟ ନ ହୋଇପାରିବ, ତେଣୁ ସ୍ୱାସ୍ଥ୍ୟକର ବ୍ୟବସ୍ଥାରେ ସେ ରହୁ, ତା ରାସ୍ତାଘାଟ ରହୁ, ପରିଷ୍କାର ପରିଚ୍ଛନ୍ନତା ରହୁ, ତେଣୁ ବହୁତ ଗୁଡ଼ାଏ ଯୋଜନା କରିଛନ୍ତି, ବନ୍ଧନ ଯୋଜନା କରିଛନ୍ତି, ଚାଷୀର ଉନ୍ନତି ପାଇଁ କରିଛନ୍ତି। ଯେଉଁ କେଉଁମାନଙ୍କ ପାଖରେ ଟିକେ ଚାଷ ଅଛି, ଟିକେ ହାତ ଉଠେଇଲ, ଚାଷ ଅଛି, ଚାଷ ବହୁତ ଲୋକଙ୍କ ପାଖରେ ଅଛି, ଆଉ ବହୁତ ବହୁତ ଲୋକଙ୍କ ପାଖରେ ନାହିଁ, ଜମିବାଡ଼ି ନାହିଁ, କେତେ ଜଣଙ୍କୁ ଘର ମିଳିଛି, ସରକାରୀ ଘର, ପାଞ୍ଚ ଦଶ ଜଣଙ୍କୁ ମିଳିଛି, ଦଶ ଜଣଙ୍କୁ ମିଳିଛି, କେତେ ଜଣଙ୍କ ଘରକୁ ପାଣି ଯାଇଛି ପିଇବା ପାଣି, କେତେ ଜଣ ଆପଣଙ୍କର ଏଇ ମାଗଣାରେ ଚାଉଳ ଦିଆଯାଉଛି, କେତେ ଜଣଙ୍କୁ, କେତେ ଜଣ ପାଉଛନ୍ତି ରାସନ ମାଗଣାରେ ଚାଉଳ? ହଁ, ପ୍ରାୟ ପାଉଛନ୍ତି ମାଗଣା ଚାଉଳ, କେତେ ଜଣଙ୍କୁ, କେତେ ଜଣ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ମାଗଣା ଚାଉଳ? ଯେଉଁମାନେ ପାଇନାହାନ୍ତି ମାଗଣା ଚାଉଳ, କେତେ ଜଣଙ୍କୁ ମିଳିନାହିଁ, ସେମାନେ ହାତ ଉଠାଅ, କିଛି ଜଣଙ୍କୁ ମିଳିନାହିଁ। ଆପଣ ବି ଆପଣଙ୍କର ଦରଖାସ୍ତ, ଆଧାର କାର୍ଡ କେତେ ଜଣଙ୍କ ପାଖରେ ଅଛି, ଆଧାର କାର୍ଡ କିଛି ଜଣଙ୍କ ପାଖରେ ନାହିଁ, ଆଧାର କାର୍ଡ ହେବା ଦରକାର, ସମସ୍ତଙ୍କୁ ରାସନ କାର୍ଡ ମିଳିବା ଦରକାର, କିଉଁକି ସରକାର ମାଗଣାରେ ଚାଉଳ ଦେଉଛନ୍ତି, ଆଗରୁ ବି ଯାହା ବି ପଇସା ନିଆଯାଉଥିଲା ଏବେ ନାହିଁ, ଏବେ କେତେ ପର୍ଯ୍ୟନ୍ତ ଦିଆଯିବ, 2029 ପର୍ଯ୍ୟନ୍ତ ମାଗଣାରେ ଦିଆଯିବ, ତାପରେ ଦେଖାଯିବ, ତାପରେ ଦେଖାଯିବ ଲୋକମାନଙ୍କର କିଛି ଆର୍ଥିକ ବ୍ୟବସ୍ଥା ସୁଧାର ହେଲା କି ନାହିଁ, ହେଲା ସେ ଅନୁସାରେ ପରବର୍ତ୍ତୀ ସମୟରେ ବ୍ୟବସ୍ଥା କରାଯିବ, କିନ୍ତୁ ବର୍ତ୍ତମାନ ମାଗଣାରେ ଚାଉଳ, ଆଉ ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଦୋକାନକୁ ଯାଅ ଆଉ ମାଗଣାରେ ଚାଉଳ ଆଣ, ଏଇଭଳିଆ ବହୁତ ସିଦ୍ଧ ବ୍ୟବସ୍ଥା ଅଛି। ଏବଂ ମୋ ସବୁ ଭାଇ ଭଉଣୀମାନଙ୍କୁ ମୁଁ, କେଉଁମାନେ ପଲିଟିକ୍ସରେ ଅଛନ୍ତି, ସରପଞ୍ଚ ହେଇଛନ୍ତି, PS ହେଇଛନ୍ତି, କେଉଁମାନେ ପଲିଟିକ୍ସ କରୁଛନ୍ତି, କେହି ନାହିଁ, କେହି ସରପଞ୍ଚ PS ମେମ୍ବର ନାହିଁ, କେହି ନାହିଁ, କେଉଁମାନେ ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଜଣେ ବ୍ୟବସାୟ କରୁଛନ୍ତି, ଆପଣ କ'ଣ ବ୍ୟବସାୟ କରୁଛନ୍ତି ମୋତେ ଟିକେ କହିଲେ, ଠିଆ ହେଇକି କୁହନ୍ତୁ। ପେଣ୍ଟିଂ କରୁଛ, ତୁମର କ୍ୱାଲିଟି ଅଛି, ତୁମ ନିଜର କ୍ୱାଲିଟି, ସେଟା ତ ବିଜନେସ୍ ନୁହଁ, ତୁମ ନିଜର ସେଟା ହେଉଛି ତୁମ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେ ତା ଦ୍ୱାରା ତୁମେ ପେଣ୍ଟିଂ କରୁଛ ଏବଂ ସେ ପେଣ୍ଟିଂ ବିକ୍ରି କରୁଛ, ବହୁତ ବଢ଼ିଆ। କେଉଁମାନେ ସବୁ ବହୁତ, ମୁଁ ଜାଣିଛି ଆଦିବାସୀ ଲୋକମାନେ ବହୁତ ଆର୍ଟିଷ୍ଟିକ୍ ନଲେଜ୍ ତାଙ୍କର ଅଛି, ତାଙ୍କର ବହୁତ ଚିତ୍ରକାର ନଲେଜ୍ ଅଛି, ଯେଉଁମାନଙ୍କର ଆର୍ଟିଷ୍ଟିକ୍ ସେମାନେ ସେଥି ତ ଏବେ ବହୁତ ଗୁଡ଼ାଏ କାନ୍ଥ ବାଡ଼ ଇଏ ସିଏରେ ବହୁତ ଆର୍ଟିଷ୍ଟ ସବୁ ସବୁ ଆର୍ଟ କରୁଛନ୍ତି, ଏବଂ ସେମାନଙ୍କୁ ମଧ୍ୟ ବହୁତ ଫେଲିସିଟେଟ୍ କରାଯାଉଛି, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ବସନ୍ତୁ, ବହୁତ ବଢ଼ିଆ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।